तो फाइनाली मु आसिकी भितरकनिका नेशनल पार्क भितर पहुँची सारी। तो पार्क भितर को आसपाई आपन को टिकेट काटापी पड़ो। तो पर हेड 40 रुपीज बा 40 टंकर टिकेट व्यवस्था रही। तो जदि आप डीएसएलआर कैमेरा भितर को आने चाहू था तेल आपको एक्स्ट्रा 50 रुपीज टिकेट काटापी पड़ो। तो मन रखु ये टिकेट काटा समय कौन सी भी गोटे आइडेंटिटी प्रूफ बा परिचय पत्र आवश्यकता पड़ता। तो जदि आप ग्रुप आसु था तो जनकर आईडी प्रूफ आवश्यकता पड़ता है। तो सामने रहा भितरकनिकार फॉरेस्ट रेंजर ऑफिस। तो ये जो भिडियोटा होटा भितरकनिकार सेकेंड पार्ट। यार फर्स्ट पार्ट में मु भद्रक रु भितरकनिकार जो जर्नी देखे थी। तो जदि आप फर्स्ट पार्ट को देखापी चाहू था तो मु लिंक डिस्क्रिप्शन बॉक्स दे रखी कि आई बटन में क्लिक करके भिडियोटी देखिपर। तो ये जो भितरकनिका नेशनल पार्क रही कुंभीर मानों पर संरक्षित अच्छी जोड़ा कि पखापाखि 650 स्क्वायर किलोमीटर व्याप्त रही। भितरकनिका नेशनल पार्क रे आपन को कुंभीर व्यतीत बहु संख्यार हरिण और भिन्न भिन्न जातिर चढ़े देखापी मिल। तो नंदनकानन आठी भितर डिफरेन्स या हूँ कि एठी जहाँ भी जीवजंतु अच्छा से मैंने खोला बुले था। तो आपन को टी सतर्क रहापी पड़ो से चारिपटे भी लिखा जाइए कुंभीर प्रति सावधान रुहतु। तो नेशनल पार्क भितर आपन को क्रोकोडाइल हैचिंग सेंटर देखापी मिल। तो जो भिन्न भिन्न एज कुंभीर मान रखाई व्यतीत ये आपन को गोरी कुंभीर देखापी मिल। तो पार्क भितर बैटरी चालित तो गाड़ी भी व्यवस्था रही। तो आपड़ जदि चाहिए पर हेड 20 रुपीज दे कि पार्क को बुली पारे। तो सामने आप देखिपे बहुत गुड़ाए बोट अच्छी। तो ये सब बोट रिजर्व ही आसी था। तो देखिपे सब बोट्र गोटे डिफरेंट डिफरेंट ना अच्छी आ बहुत सुंदर भाव बोट गुड़ी सजाई।
ତ ମେନ୍ କଥା ହେଲା, ଯେତେ ବି ଆପଣ ବୋଟ୍ ଏଠି ଦେଖୁଛନ୍ତି ବା ଭିତରକନିକା ଭିତରେ ଯେତେ ବି ବୋଟ୍ ଏଣ୍ଟ୍ରି କରୁଛନ୍ତି, ତ ସେମାନେ ଦୁଇଟା ଘାଟ ଦେଇକି ଏଠି ଏଣ୍ଟ୍ରି କରିପାରିବେ। ଗୋଟେ ହେଲା ଖୋଲା ଆଉ ଗୋଟେ ହେଲା ଗୁପ୍ତି ଘାଟ। ତ ଯଦି ଆପଣ ସିଧା କୌଣସି ଗାଡ଼ି ରିଜର୍ଭ କରିକି ଆସିକି ଭିତରକନିକା ପାଖରେ ପହଞ୍ଚୁଥାନ୍ତି, ତାହେଲେ ଆପଣଙ୍କୁ ଖୋଲା ବା ଗୁପ୍ତି ଘାଟରୁ ଲଞ୍ଚରେ ବା ବୋଟ୍ରେ ଭିତରକନିକାକୁ ବୁଲିବା ପାଇଁ ଆସିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଜୁଆର ଟାଇମ୍, ଦେଖିପାରୁଥିବେ ଏଠି ବହୁତ ପାଣି ଭରିଗଲାଣି। ତ ଯେତେବେଳେ ଆପଣ ସକାଳ ସମୟରେ ଆସିବେ କିମ୍ବା ସନ୍ଧ୍ୟା ସମୟରେ, ଏଠି ବହୁତ କମ୍ ପାଣି ଥାଏ, ଯେତେବେଳେ କି ବହୁତ ଗୁଡ଼ାଏ କୁମ୍ଭୀର ଦୁଇ ସାଇଡ଼୍ରେ ଶୋଇଥାନ୍ତି। ତ ସାଧାରଣତଃ ଶୀତଦିନମାନଙ୍କରେ ଏଠି ବହୁତ ଭିଡ଼ ହୁଏ। ତ ବହୁତ ଲୋକ ଆସୁଥିବାରୁ ଆପଣଙ୍କୁ ଯେଉଁ କୁମ୍ଭୀର ଆଉ ହରିଣ ଦେଖିବାର ଚାନ୍ସେସ୍ ମଧ୍ୟ କମିଯାଏ। ଯଦି ଆପଣ କୁମ୍ଭୀର ହରିଣ ଦେଖିବା ପାଇଁ ଚାହୁଁଥାନ୍ତି, ତ ସେହି ସମୟ ଚୁଜ୍ କରନ୍ତୁ ଯେଉଁ ସମୟରେ ଏଠି ଟିକିଏ କମ୍ ଲୋକ ଆସନ୍ତି। ଦେଖିପାରୁଥିବେ ପୁରା କାଦୁଅ ମାଟି ଏପଟେ ଅଛି। ଏ ଯେଉଁ ନାଳ ଅଛି ଏଠି, ଏମିତି ପୁରା ନ୍ୟାସନାଲ୍ ପାର୍କ ସାରା ନାଳ ଅଛି। ତ ଦେଖିପାରୁ ପାଣି ଫ୍ଲୋ ବି ହେଲାଣି, ଜୁଆର ଆସିଲାଣି। ତ ଏଇ ରାସ୍ତା ଦେଇକି କୁମ୍ଭୀରମାନେ ଯିବା ଆସିବା କରନ୍ତି। ତ ଏଠି ଛୋଟ ଛୋଟ କୁମ୍ଭୀର ବି ଥିବାର ଚାନ୍ସେସ୍ ରହିଛି, ମୁଁ ରହିବିନି ବେଶୀ ସମୟ ଏଠି। ତ ଆପଣ ଦେଖିବେ ଚାରିପଟେ ହେନ୍ତାଳ ବଣ ବା ମ୍ୟାନଗ୍ରୋଭ୍ ଫରେଷ୍ଟ ରହିଛି। ତ ଚେରଗୁଡ଼ିକ ବେଶୀ ଟାଣ ନୁହଁ, ମୁଁ ଦେଖୁଥିଲି ଗୋଡ଼ରେ ଭାଙ୍ଗି ଯାଉଛି। ତ ମୁଁ ଟିକିଏ ଭିତରକୁ ପଳାଇ ଆସିଥିଲି। ତ ଏଠି ଯେଉଁ ଫରେଷ୍ଟ ଅଫିସର ଥିଲେ, ମୁଁ ତାଙ୍କୁ ପଚାରୁଥିଲି, ଆକ୍ଚୁଆଲି ଏଠି ବହୁତ ହରିଣ ଅଛନ୍ତି ବା ଡିଅର୍ ଅଛନ୍ତି, କିନ୍ତୁ ବର୍ତ୍ତମାନ ବହୁତ ଲୋକ ଅଛନ୍ତି ଏଠି, ବହୁତ ଗୁଡ଼ାଏ ବୋଟ୍ ଚାଲିଛି। ତ ସେ ସାଉଣ୍ଡରେ ସେମାନେ ବାହାରକୁ ଆସୁନାହାନ୍ତି। ମେ ବି ସେଇଟା ଗୋଟେ ରିଜନ୍ ହୋଇପାରେ, କିମ୍ବା ଏଟା ବି ରିଜନ୍ ହୋଇପାରେ, ଏଠି ବହୁତ କମ୍ ହରିଣ ଅଛନ୍ତି। ଚାରିପଟେ ଦେଖିପାରୁଥିବେ କେତେ ଘଞ୍ଚ ମ୍ୟାନଗ୍ରୋଭ୍ ଫରେଷ୍ଟ ଅଛି ଭିତରକୁ। ତ ଜାଗାଟା ମୋତେ ପୁରା ମେନ୍ ଭର୍ସେସ୍ ୱାଇଲ୍ଡର ଫିଲିଙ୍ଗସ୍ ଦେଉଛି, ଠିକ୍ ଅଛି। ତ ପାର୍କ ଭିତରେ ଗୋଟେ ରେଷ୍ଟୁରାଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆପଣ ଦେଖିପାରୁଥିବେ ଏଇଟା ରହିଲା ତା'ର ମେନୁ। ତ ଛୋଟ ରେଷ୍ଟୁରାଣ୍ଟ କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍। ଏହା ବ୍ୟତୀତ ପାର୍କ ବାହାରେ ମଧ୍ୟ 3-4 ହୋଟେଲ ବି ରହିଛି। ତ ଯଦି ଆପଣ ପାର୍କରେ ରହିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଠି ରହିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ପାର୍କ ମଧ୍ୟରେ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ାଏ ଛୋଟ ବଡ଼ କଟେଜ୍ ଅଛି, ଯାହାକୁ ଆପଣ ପ୍ରିଭିୟସ୍ଲି ଅନଲାଇନ୍ ବୁକିଂ କରିପାରିବେ। ତ ଏଇ ଯେଉଁ ପାର୍କଟା ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ତ ଆପଣ ଯଦି କହିବେ ଆକ୍ଚୁଆଲି ଏଇଟା କେନ୍ଦ୍ରାପଡ଼ା ଆଉ ଭଦ୍ରକ ଜିଲ୍ଲାର ବର୍ଡ଼ର୍ରେ ଆସୁଛି। ଏଇ ଜାଗାରେ ବ୍ରାହ୍ମଣୀ ନଦୀ ଆଉ ବୈତରଣୀ ନଦୀ ବଙ୍ଗୋପସାଗର ସହିତ ମିଶୁଛନ୍ତି। କମ୍ୟୁନିକେସନ୍ କଥା କହିବା ପାଇଁ ଗଲେ, ଆପଣ ଯଦି କେନ୍ଦ୍ରାପଡ଼ାରୁ ଆସୁଥାନ୍ତି, ତାହେଲେ ଆପଣ ରୋଡ଼ୱେରେ ଆସିପାରିବେ, ମାନେ କେନ୍ଦ୍ରାପଡ଼ାରୁ ରାସ୍ତା ରହିଛି। କିନ୍ତୁ ଯଦି ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରୁ ଆପଣ ଆସୁଥାନ୍ତି, ତାହେଲେ ଆପଣ ଭଦ୍ରକର ଚାନ୍ଦବାଲିରୁ ଆପଣଙ୍କୁ ବୋଟ୍ ରିଜର୍ଭ କରିକି ଆସିବା ପାଇଁ ପଡ଼ିବ। ତ ଚାନ୍ଦବାଲିରୁ ବୋଟ୍ର ଯେଉଁ ଫେୟାର୍ ବା ଭଡ଼ା ଅଛି, ପାଖାପାଖି 4,000-8,000 ପର୍ଯ୍ୟନ୍ତ ଅଛି। ତ ବୋଟ୍ର କ୍ୟାପାସିଟି ନେଇକି ତା'ର ଯେଉଁ ଫେୟାର୍ ବା ଭଡ଼ା ଭେରି କରିଥାଏ। ଏ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ମୋତେ ଏତେ ପସନ୍ଦ ଆସିନି କଙ୍କଡ଼ା, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍ ସେୟାର୍ କମେଣ୍ଟ କରନ୍ତୁ। ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଯେଉଁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଠିକ୍ ଅଛି, ଦିସ୍ ଇଜ୍ ଗୌତମ ସାଇନିଂ ଆଉଟ୍ ଫ୍ରମ୍ ହେନ୍ତାଳ ଫରେଷ୍ଟ। ହ୍ୟାଣ୍ଡେଲ୍ ଥା।